ଘରେ 10-15 ଦିନ ତଳଠୁ ମୋ ପଛରେ ପଡ଼ିଲେ, ଆରେ ତୁମର ପେଟ ଟିକେ ବଢ଼ିଯାଉଛି, ତୁମେ ସକାଳୁ ଟିକେ ଉଠିକି ଯାଉନ, ଏତେ ଖେଳାଖେଳି କରୁଥିଲ, ହଠାତ୍ ପୁରା ସବୁ ଛାଡ଼ିଦେଲ, ଆଉ ମୋଟର ସାଇକେଲ ବସି ବସି ବୁଲିଲା ବେଳୁ ପେଟଟା କ'ଣ ହୋଇଯାଉଛି। ମୁଁ ଚିନ୍ତା କରିକି 10-12 ଦିନ ହେଲାଣି ସବୁଦିନ 5:30 ବେଳେ ଯାଉଛି, ଅଧଘଣ୍ଟେ ଖଣ୍ଡ ଯେତିକି ଏକ୍ସରସାଇଜ କରି ଦୌଡ଼ା ଦୌଡ଼ି କରି ପଳେଇ ଆସୁଛି। ଆଜି ଗଲାବେଳକୁ ବିଜୁ ପଟ୍ଟନାୟକ ଛକରେ ହଠାତ୍ ମୁଁ ଯାଉଛି, ସେପଟୁ ଦେଉଳ ସାହି ଆଡ଼ୁ ଗୋଟେ କାର୍ ଆସିକି ପାସ୍ କଲା ଭିତରେ ଆଗରେ ଗାଡ଼ିଟି ରଖିଦେଇକି ମୋତେ ଠାରିଲେ ଜଣେ ଭଦ୍ରଲୋକ। ମୁଁ ଅନେଇଲା ବେଳକୁ ଇରାନୀ ସାର୍, ସେ ହେଉଛନ୍ତି ଭାରତ ପାଇଁ ଖେଳିଥିବା ବାସ୍କେଟବଲ୍ ଖେଳାଳି, ଏଠି ସାଇର କୋଚ୍ ଥିଲେ। ସାର୍ ମୁଁ ନମସ୍କାର ହେଲି। ବହୁତ ଦିନ ପରେ ତାଙ୍କ ସହିତ ଦେଖାହେଲା, କାରଣ ଆ ଭିତରେ ସେ 6-7 ବର୍ଷ ହେବ ରିଟାୟାର୍ଡ଼ କରିଗଲେଣି। ଖୁସି ହେଇକି ମୋତେ କହିଲେ, ଆରେ ଅଜୟ ବାବୁ କେମିତି ଅଛନ୍ତି, ବହୁତ ଦିନ ପରେ ଦେଖାହେଲା, ଆପଣଙ୍କ ସହିତ ମୋର 22-23 ବର୍ଷର ସମ୍ପର୍କ, ଆଉ ପିଲାମାନେ ଭଲ ଅଛନ୍ତି, ଝିଅ କ'ଣ ପଢ଼ୁଛି, ପୁଅ କ'ଣ ପଢ଼ୁଛି। ମୁଁ କହିଲି ସାର୍ ପୁଅ କ୍ରିକେଟ୍ ଖେଳୁଛି, ଆଉ ଟିକେ ଖେଳାଖେଳିରେ ମାତିଛି। ନାଇଁ, ସ୍ପୋର୍ଟସରେ ଛାଡ଼ିଛନ୍ତି, ଭଲ ହେଇଛି, ସେଇଟା ହେଉଛି ମୁଁ ଚାହୁଁଥିଲି। ବହୁତ କିଛି ତା ଭିତରେ ସେ କଥା ହେଇଗଲେ ମୋ ସହିତ। ମୁଁ କହିଲି ସାର୍ କୁଆଡ଼େ ଯାଉଛନ୍ତି? କହିଲେ ପଛକୁ ଟିକେ ଅନଉନାହାନ୍ତି, ଗାଡ଼ି ଭିତରେ 2ଟା ପେଟ୍ ଡଗ୍ ମୋଟା ମୋଟା ବସିଛନ୍ତି, ମୋତେ ଟିକେ ଟିକେ ଅନଉଛନ୍ତି। ସାର୍ କହିଲେ ଆଙ୍କର ପରା ଦାୟିତ୍ୱ ମୋତେ 20-22 ବର୍ଷ ହେଲାଣି, ଯେତେବେଳେ ସକାଳୁ ଯଦି ଘଣ୍ଟେ 2 ଘଣ୍ଟା ବୁଲେଇ ନଦେଲି ତାହେଲେ ଘରେ ସେମାନେ ରଖେଇ ଦେବେନି। ମନେ ମନେ ଭାବିଲି ସାର୍ଙ୍କ ସହିତ ମୋର 20-22 ବର୍ଷ ଭିତରେ ଯେଉଁ ସମ୍ପର୍କ ଅଛି ତା ତ ପ୍ରାୟ ବର୍ଷେ 2 ବର୍ଷ 6 ବର୍ଷ ହେଲାଣି ଆଉ ଏତେ ନାହିଁ, କାରଣ ସେ ରିଟାୟାର୍ଡ଼ କରିଗଲେଣି। କିନ୍ତୁ ଦେଖୁ ଦେଖୁ ସିଏ 2 ବର୍ଷ ପରେ କିଭଳି କଥାବାର୍ତ୍ତା କଲେ, କେତେ ସୁନ୍ଦର ବ୍ୟବହାର କଲେ। ଏତେ ବଡ଼ ଲୋକ ସିଏ, ଏତେ ନାଁ କରା ଲୋକ ସିଏ, ଭାରତ ପାଇଁ ଖେଳିଛନ୍ତି, କିନ୍ତୁ ତାଙ୍କର ସାମାନ୍ୟ ବ୍ୟବହାର, ତାଙ୍କର ଭଲ ବ୍ୟବହାର ବହୁତ ଭଲ ଲାଗିଲା। ସତରେ ସେଇଭଳି ଇରାନୀ ସାର୍ଙ୍କ ଭଳି ବାସ୍କେଟବଲ୍ କୋଚ୍ ବହୁତ କମ୍ ମିଳିବେ। ପିଲାମାନେ ତ ତାଙ୍କୁ ମନେ ପକାଉଥିବେ। ମୁଁ ଦୂରରୁ ତାଙ୍କ ସହିତ ଯେତିକି ମିଶିଛି 20-22 ବର୍ଷ, ବହୁତ ଦିନ ପର୍ଯ୍ୟନ୍ତ ସେ ମନେ ରହିବେ ତାଙ୍କ ଭଲ ବ୍ୟବହାର ପାଇଁ।